ରାଇରଙ୍ଗପୁର ପବିତ୍ର ଉଡ଼ାଯାତ୍ରା ଉତ୍ସବ ଓଡ଼ିଆ ନୂଆବର୍ଷ ତଥା ଚୈତ ଯାତ୍ରା ଶୁଭ ଅବସରରେ ରାଇରଙ୍ଗପୁର ସହର ଗଢ଼ ଗ୍ରାମର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ କମିଟି ଆନୁକୂଲ୍ୟରେ ଉଡ଼ାଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ବିଶ୍ୱାସ ଅଛି ଶିବ ବାବାଙ୍କର କରୁଣା ବର୍ଷା ପାଇବା ନିମନ୍ତେ ଭକ୍ତମାନେ ନିଜ ଦେହକୁ କଷ୍ଟ ଦେଇ ରଜନୀ ପୀଡ଼ା ପାଟ, ଖଣ୍ଡା ପାଟ, ଦଣ୍ଡ ପାଟ, ମଡ଼ା ପାଟ ଓ ଉଡ଼ାଯାତ୍ରା କରିଥାନ୍ତି, ଯେଉଁଥିରେ ସେମାନଙ୍କ ମନୋକାମନା ପୂରଣ ହୋଇଥାଏ। ଏପ୍ରିଲ ପ୍ରଥମ ଦିନ ଶୁଭ ଘଟ ପରେ ଯାତ୍ରା ଘଟ, କାମନା ଘଟ, ଡାଳଭଙ୍ଗା ଘଟ, କାଳିକା ଘଟ, ଗରିଆ ଭାର ଘଟ ତଥା ଶେଷ ଦିନରେ ବିଶେଷ ଆକର୍ଷଣ ଉଡ଼ାଯାତ୍ରା ସହିତ ରଜନୀ ପୀଡ଼ା ପାଟ, ମଡ଼ା ପାଟ, ଖଣ୍ଡା ପାଟ ଓ ଦଣ୍ଡ ପାଟ କାର୍ଯ୍ୟକ୍ରମ ପରମ୍ପରାଗତ ଭାବେ ଅନୁଷ୍ଠିତ ହୋଇଥାଏ। ଉକ୍ତ ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବୁଟ, ପାନୀୟ ଜଳ, ସର୍ବତ, ଦହିପଣା, କଦଳୀ ଓ ଲେମ୍ବୁ ପାଣି ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ। ଆଜି ମଧ୍ୟ ଏହି ଗଡ଼ ଗାଁର ବିଭିନ୍ନ ପରିବାର ମାଧ୍ୟମରୁ କେଉଁଠି ଜଳ ବଣ୍ଟନ ହେଉଛି, କେଉଁଠି ସେମାନେ ଚାଲି ଚାଲି ଆସୁଛନ୍ତି ସାଷ୍ଟାଙ୍ଗ ପଣିପାତ କରି भक्तମାନେ ସମସ୍ତେ ଆସନ୍ତି ନଈକୁ ଏବଂ ରଜଣୀ ଫଡ଼ା, ପିଠିରେ ଫଡ଼ା, କିଏ ଜୀବରେ ଫଡ଼ା ସମସ୍ତେ ଭର୍ତ୍ତି କରି ବାଦ୍ୟ ବଜାଇ ସମସ୍ତେ ନାଚି ନାଚି ମନ୍ଦିର ପରିକ୍ରମା କରନ୍ତି। ଏ ଅଞ୍ଚଳର ଆମ ଏ ହେଉଛି ଏକ ପ୍ରସିଦ୍ଧ ଯାତ୍ରା, ତେଣୁ ବହୁତ ଲୋକ ହଜାର ହଜାର ଲୋକର ଜନସମାଗମ ହୋଇଥାଏ। ତେଣୁ ଏହାକୁ ଆମ ମୟୂରଭଞ୍ଜର ବଡ଼ ପର୍ବ ବୋଲି ଆମେ ମାନୁ। ଦୀର୍ଘ ଦିନ ଧରି ଉଡ଼ା ପର୍ବ ପାଳିତ ହୋଇ ଆସୁଛି। ଆମେ ଏପ୍ରିଲ 11 ତାରିଖରୁ ଶୁଭଘଟ ଷ୍ଟାର୍ଟ କରିକି ଆଜି ଲାଷ୍ଟ 14 ତାରିଖ ଉଡ଼ା ଘଟ ନେଇକି ଯିବୁ। ଆଉ କିଛି